ନମସ୍କାର ବନ୍ଧୁମାନେ, ଜୟ ଜଗନ୍ନାଥ। Welcome to my channel. ଆପଣଙ୍କ ପାଇଁ ମୁଁ ଆଣିଦେଇଛି ଆଜି ଗୋଟେ ନୂଆ ଡିଶ୍। ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଗୋଟେ କୋବିକୁ ନେଇକି ତାକୁ ମିଡ଼ିୟମ୍ ସାଇଜ୍ରେ କାଟିକି ଧୋଇ ଦେଇଛି, ଆଉ ଗୋଟେ ଆଳୁକୁ ନେଇକି ତାକୁ ବି ମିଡ଼ିୟମ୍ ସାଇଜ୍ରେ କାଟିକି ଧୋଇ ଦେଇଛି। ତାପରେ ମୁଁ ନେଇଛି କିଛି କଟା ପିଆଜ, କ୍ୟାପ୍ସିକମ୍, ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ରସୁଣ। ମ୍ୟାରିନେଟ୍ ପାଇଁ ନେଇଛି କିଛି ବେସନ ଆଉ ଟମାଟୋ କେଚଅପ୍। ତାପରେ ଲୋ ଫ୍ଲେମ୍ରେ ମୁଁ ଗୋଟେ ପ୍ୟାନ୍କୁ ବସାଇଦେଲି। କଟା ହେଇଥିବା କୋବି ଆଳୁକୁ ମୁଁ ବେସନ, ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ପକାଇକି ଭଲସେ ତାକୁ ମୁଁ ମ୍ୟାରିନେଟ୍ କରିନେଲି। ମ୍ୟାରିନେଟ୍ କରିକି ତାକୁ ମୁଁ 2 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏପଟେ ପ୍ୟାନ୍ ଗରମ ହେଲା ପରେ କିଛି ଅଳ୍ପ ତେଲ ପକାଇକି ମ୍ୟାରିନେଟ୍ କରିଥିବା କୋବି ଆଉ ଆଳୁକୁ ଭଲସେ ପକାଇକି ତାକୁ ମୁଁ ଫ୍ରାଏ କରିନେଲି। ଆପଣ ଗ୍ୟାସ୍କୁ ଲୋ ମିଡ଼ିୟମ୍ରେ ହିଁ ଫ୍ରାଏ କରିବେ ରଖିକି, ଯେଉଁଟାକି ବେଶୀ କିଛି ରଷ୍ଟ ହେବନି କି ବେଶୀ ସିଝିବନି। ଦରଦରିଆ ସିଝା କରିକି ଆପଣ ତାକୁ କାଢ଼ିଦେବେ। କାଢ଼ି ସାରିଲା ପରେ ମୁଁ କିଛି ତେଲ ପକାଇଲି। କିଛି ତେଲ ପକାଇ ସାରିଲା ପରେ କଟା ହେଇଥିବା ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋ ଆକୁ ବି ପକାଇକି ଆପଣ ଭଲସେ ଟିକେ ଫ୍ରାଏ କରିବେ। ଏଥି ବି ଆପଣ ଲୋ ମିଡ଼ିୟମ୍ରେ ଗ୍ୟାସ୍କୁ ରଖିକି ଫ୍ରାଏ କରିବେ, ବେଶୀ ହାଇ ଫ୍ଲେମ୍ରେ ରଖିବେ ନାହିଁ। ଆଉ ଏଇ ଯେଉଁ ଫ୍ରାଏ କରୁଛନ୍ତି ଆକୁ ବେଶୀ ଫ୍ରାଏ କରିବେନି, ଟିକେ ଟାଣ ଥିବ। ଫ୍ରାଏ ହେଇଗଲା ପରେ ତାକୁ ଆପଣ ଅଲଗା ଟ୍ରେକୁ କାଢ଼ି ନେବେ। ତାପରେ କଟା ହେଇଥିବା ପିଆଜ, ଅଦା ରସୁଣ ଆଉ କଞ୍ଚା ଲଙ୍କା ଆକୁ ଆପଣ ପେଷ୍ଟ କରିଦେବେ। ଦରଦରିଆ ପେଷ୍ଟ କରିବେ, ବେଶୀ ପେଷ୍ଟ କରିବେ ନାହିଁ। ତାପରେ ମୁଁ କିଛି ତେଲ ନେଇକି ତା ଦେହରେ ଜିରା ଟିକେ ପକାଇକି ଯେଉଁ ପେଷ୍ଟ କରିଥିଲି ତାକୁ 2 ସ୍ପୁନ୍ ପକାଇକି ତାକୁ ଭଲସେ ଟିକେ ମୁଁ ମିକ୍ସ କରିଦେଲି। ମିକ୍ସ କଲା ପରେ ମୁଁ କିଛି ଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଘର ତିଆରି ମସଲା ଆଉ କିଛି ସ୍ୱାଦ ଅନୁସାରେ ଲୁଣ। ଆପଣ ଏତିକି ମସଲା ପକାଇକି ତାକୁ ଟିକେ ଭଲସେ ମିକ୍ସ କରିଦେବେ। ବେଶୀ ହାଇ ଫ୍ଲେମ୍ରେ ରଖିବେ ନାହିଁ, ଲୋ ଫ୍ଲେମ୍ରେ ହିଁ ମିକ୍ସ କରିବେ ମସଲାକୁ। ତାପରେ ଥଣ୍ଡା ପାଣି ତ ବିଲକୁଲ ଦେବେନି, ଗରମ ପାଣି ଦେଇକି ଆପଣ ମସଲାକୁ ଫ୍ରାଏ କରିବେ। ମସଲାକୁ ଆପଣ ଫ୍ରାଏ କରିବେ ଯେପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ମସଲାରୁ ତେଲ ଛାଡ଼ିଗଲା ପରେ ହିଁ ଆପଣ ଭାଜିକି ରଖିଥିବା କୋବି, ଭାଜିକି ରଖିଥିବା କୋବି ଆଳୁକୁ ପକାଇକି ଟିକେ ମିକ୍ସ କରିବେ। ଭଲସେ ମିକ୍ସ ହେଇଗଲା ପରେ ଆପଣ ତା ଦେହରେ କିଛି ଗରମ ପାଣି ଦେଇକି ତାକୁ ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ବେଶୀ ହାଇ ଫ୍ଲେମ୍ରେ ରଖିବେ ନାହିଁ, ଆପଣ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ତାକୁ ଟିକେ ଭଲସେ ଫ୍ରାଏ କରିବେ। ଭଲସେ ଫ୍ରାଏ ହେଇଗଲା ପରେ ଆପଣ ଭାଜିକି ରଖିଥିବା କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋ ତାକୁ ସବୁ ପକାଇଦେବେ। ତାକୁ ସବୁ ପକାଇ ସାରିଲା ପରେ ତାକୁ ବି ଭଲସେ ମିକ୍ସ କରିବେ। ତାକୁ ବି ଭଲସେ ମିକ୍ସ କଲା ପରେ ତାକୁ 1 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ଟମାଟୋ କେଚଅପ୍ ଆପଣ ପକାଇବେ। ଆପଣ ସ୍ୱାଦ ଅନୁସାରେ ଅଧିକ ପକାଇ ପାରିବେ, ଆଉ ମୁଁ ତ ଏଠି 2 ସ୍ପୁନ୍ ନେଇଛି, ଆପଣ ସ୍ୱାଦ ଅନୁସାରେ 2-3 ସ୍ପୁନ୍ ବି ପକାଇ ପାରିବେ। ତାପରେ ମୁଁ କିଛି ଗରମ ମସଲା ପକାଇଛି। ଗରମ ମସଲା ପକାଇକି ତାପରେ ମୁଁ ତାକୁ ଭଲସେ ଟିକେ ଫ୍ରାଏ କରିଦେଲି। ଭଲସେ ମିକ୍ସ କଲା ପରେ ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ତାକୁ ଛାଡ଼ିଦେଲି। ଅଧିକ ସିଝେଇବେ ନାହିଁ, ଯେହେତୁ ଫ୍ରାଏ ଅଲରେଡ଼ି ହେଇକି ଆସିଛି ତ ଅଲମୋଷ୍ଟ ସେ ସିଝି ଯାଇଥିବ। ତାପରେ କଟା ହେଇଥିବା ଧନିଆ ପତ୍ରକୁ ପକାଇକି ଆପଣ ତାକୁ ବନ୍ଦ କରିଦେବେ। ହେଇଗଲା ଆପଣଙ୍କର ଚିଲି କୋବି କଷା। ଏଇଟା ଆପଣ ରୁଟି ଆଉ ପୁରୀ ସହିତ ଖାଇପାରିବେ। ଆର ଟେଷ୍ଟ ବହୁତ ସୁପର, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ମଷ୍ଟ ଟ୍ରାଏ କରନ୍ତୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଲା, please like, share and subscribe କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।